ଆଜି ଆସନ୍ତୁ ଛତୁକୁ ଗୋଟେ ନୂଆ ଷ୍ଟାଇଲରେ ରାନ୍ଧିବା, ତା ଫେରେ ବିନା ପିଆଜ ରସୁଣରେ। ସେଥିପାଇଁ କ'ଣ କରିବା ନା, ଛତୁକୁ ପ୍ରଥମେ ଖାଲି ପାଣିରେ ଭଲ ଭାବରେ ଧୋଇବା। ଧୋଇଲା ପରେ ଆଉ ଗୋଟେ ପାତ୍ରରେ କିଛି ହଳଦୀ ନେଇ ସେଥିରେ ଛତୁକୁ ଆଉ ଥରେ ବୁଡ଼େଇ ଭଲ ଭାବରେ ଧୁଆଧୋଇ କରି କାଟି କରି ଛତୁରେ ବେସର ଦେବା ପାଇଁ ଅଦା, କଞ୍ଚାଲଙ୍କା, କାଜୁ ସାଇଜ କରି ରଖିବା। କାଟି ରଖିଥିବା ଛତୁକୁ ଗୋଟେ ପାତ୍ରରେ କାଢି କରି ରଖିବା। ସେଥିରେ କିଛି ଗୁଣ୍ଡ ମସଲା ପକେଇବା, ଯେମିତିକି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ତା ସାଙ୍ଗରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଦହି ଦେଇକରି ଭଲ ଭାବରେ ତାକୁ ଗୋଳାଗୋଳି କରି ଅଧଘଣ୍ଟା କଞ୍ଚାଲଙ୍କା, କାଜୁ ଆଉ ଅଦା, ଟମାଟର ଗୋଟେ ପେଷ୍ଟ କରି ତାପରେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ତାତିଲା ପରେ ତେଲ ଦେବା। ତେଲ ଦେଲା ପରେ କିଛି ଗୋଟା ମସଲା ଦେବା, ଯେମିତିକି ତେଜପତ୍ର, ଜିରା ଆଉ ଗୋଟା ଅଳେଇଚ ଦେଇ ସେଥିରେ କାଟି ରଖିଥିବା ଆଳୁ ଦିଟାକୁ ଦେଇ ଭଲ ଭାବରେ ଲାଲ କରି ଆଳୁ ଭାଜି ହେଇଗଲା ପରେ ବାଟି ରଖିଥିବା ମସଲାକୁ ସେଥିରେ ଦେବା। ଆଉ ସେଥିରେ କିଛି ଗୁଣ୍ଡ ମସଲା ଦେବା, ଯେମିତିକି ଲୁଣ, ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଆଳୁ ଭଲ ଭାବରେ କଷିଗଲା ପରେ ଗୋଳେଇ ରଖିଥିବା ଛତୁକୁ ଦେଇ ତାଥିରେ ଓଲଟ ପାଲଟ କରି ତାକୁ ଭଲ ଭାବରେ କଷିବା। ଆଉ କିଛି ସମୟ ତାକୁ ଢାଙ୍କି କରି କଷିବା। ଆଳୁ ମଧ୍ୟ ସିଝିଯିବ, ତା ସାଙ୍ଗରେ ବାଟଣ ବି ଭଲ ଭାବରେ ଆଳୁ ଆଉ ଛତୁ ସିଝିକି ଭଲ ଭାବରେ କଷିଗଲା ପରେ ସେଥିରେ ପାଣି କିଛି ଦେବା। ପାଣି ମଧ୍ୟ ଫୁଟି ଯାଇଛି, ଆଉ ଆଳୁ ଆଉ ଛତୁ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ଆଉ ଛତୁ ବେସର। ଆପଣମାନେ ଥରେ ଏପରି କରି ଖାଇ ଦେଖନ୍ତୁ, ଭାରି ଟେଷ୍ଟ ହେଇଛି।